ମୋର ଅନ୍ୟ ସଂସ୍ଥା କିଛି ପାନବର୍ଜ ଅଛି, ପାନବର୍ଜ କୋଭିଡ଼ ପରେ କିଛି ରୋଜଗାର ନ ହେବାରୁ ମୁଁ ଚିନ୍ତା କଲି ପିଲାଙ୍କୁ ଜଣେ ଚଳିବା ବାବଦରେ ଆଉ କିଛି ଗୋଟେ ଅନ୍ୟ ସଂସ୍ଥା ତିଆରି କରିବି। ମୋର ଗୋଟେ ଭଲ 15 ଗୁଣ୍ଠୁ ଭଳି ବିଲ ଗୋଟେ ରୋଡ଼ ସାଇଡ଼ ଥିଲା, ମୁଁ ସେଥିରେ ମୋ ସ୍ତ୍ରୀଙ୍କ ନାଁରେ ଗୋଟେ କୁକୁଡ଼ା ଫାର୍ମ ଆରମ୍ଭ କଲି। ସେଥିରୁ ମିନିମମ୍ 90 ଲକ୍ଷ ଟଙ୍କା ସେଥିରେ ଖର୍ଚ୍ଚ କରାଯାଇଛି ଆଉ ଏଥିରୁ ଭଲ ରୋଜଗାର ହେବ ବୋଲି ମୁଁ ଆଶା କରୁଛି। ଶୀତତାପ ନିୟନ୍ତ୍ରିତ କୁକୁଡ଼ା ଫାର୍ମଟିଏ ମୁଁ ତିଆରି କରିଛି, ଏଥିରୁ ଭଲ ରୋଜଗାର ହେବ ବୋଲି ମୁଁ ଆଶା ରଖୁଛି। ମୋର ଅନ୍ୟ ସଂସ୍ଥା କିଛି ପାନବର୍ଜ ଅଛି, ପାନବର୍ଜ କୋଭିଡ଼ ପରେ କିଛି ରୋଜଗାର ନ ହେବାରୁ ମୁଁ ଚିନ୍ତା କଲି ପିଲାଙ୍କୁ ଜଣେ ଚଳିବା ବାବଦରେ ଆଉ କିଛି ଗୋଟେ ଅନ୍ୟ ସଂସ୍ଥା ତିଆରି କରିବି। ମୋର ଗୋଟେ ଭଲ 15 ଗୁଣ୍ଠୁ ଭଳି ବିଲ ଗୋଟେ ରୋଡ଼ ସାଇଡ଼ ଥିଲା, ମୁଁ ସେଥିରେ ମୋ ସ୍ତ୍ରୀଙ୍କ ନାଁରେ ଗୋଟେ କୁକୁଡ଼ା ଫାର୍ମ ଆରମ୍ଭ କଲି। ସେଥିରୁ ମିନିମମ୍ 90 ଲକ୍ଷ ଟଙ୍କା ସେଥିରେ ଖର୍ଚ୍ଚ କରାଯାଇଛି ଆଉ ଏଥିରୁ ଭଲ ରୋଜଗାର ହେବ ବୋଲି ମୁଁ ଆଶା କରୁଛି। ଶୀତତାପ ନିୟନ୍ତ୍ରିତ କୁକୁଡ଼ା ଫାର୍ମଟିଏ ମୁଁ ତିଆରି କରିଛି, ଏଥିରୁ ଭଲ ରୋଜଗାର ହେବ ବୋଲି ମୁଁ ଆଶା ରଖୁଛି।